ମୁଁ ଜାଣିଛି ବହୁତ ସମୟ ହୋଇଛି। ନବଦାସ ହତ୍ୟା ମାମଲାରେ ବଡ଼ ଟ୍ୱିଷ୍ଟ, ବିରୋଧୀଙ୍କ ଅଭିଯୋଗରେ ହଁ ମୋହର ମାରିଲେ କି ଦୀପାଲି? ତଦନ୍ତକୁ ନେଇ ଉଠାଇଲେ ପ୍ରଶ୍ନ, କହିଲେ ଜାଣିଛି ତଦନ୍ତରେ ବହୁତ ସମୟ ହୋଇଛି। ନବଙ୍କ ସମର୍ଥକ ବି କହିଲେ କ୍ରାଇମବ୍ରାଞ୍ଚ ଫେଲ, ନବଙ୍କ ହତ୍ୟାର 35 ଦିନ ପରେ ବି ମର୍ଡର ମୋଟିଭକୁ ନେଇ ମିଷ୍ଟ୍ରି। ରାଜନୈତିକ ଷଡ଼ଯନ୍ତ୍ର, ବ୍ୟବସାୟିକ ଶତ୍ରୁତାରୁ ହୋଇଛି କି ମର୍ଡର? ଏହା ଏକ ପ୍ରାୟୋଜିତ ହତ୍ୟା, ତ ଏହାର ତଦନ୍ତ ନିରପେକ୍ଷ ଯେଉଁ କରିବାର କଥା ଓଡ଼ିଶା ସରକାର ସେଟା କରିବା ପାଇଁ ଚାହୁଁନାହାନ୍ତି। ନବ ଦାସଙ୍କ ହତ୍ୟାରେ ଷଡ଼ଯନ୍ତ୍ର ହେଇଛି ବୋଲି ତାଙ୍କର କାକା କହିଛନ୍ତି। ନବ ଦାସଙ୍କ ହତ୍ୟା କାହିଁକି କରାଗଲା 29 ଜାନୁଆରୀରେ? ରାଜନୈତିକ ଶତ୍ରୁତା ଥିଲା, ବ୍ୟବସାୟିକ ଶତ୍ରୁତା ଥିଲା। 29 ଜାନୁଆରୀରେ ବ୍ରଜରାଜ ନଗର ଗାନ୍ଧୀ ଛକରେ ନବ ଦାସଙ୍କୁ ଗୁଳି କଲା ଗୋପାଳ ଦାସ, ତଦନ୍ତ ଆରମ୍ଭ କଲା କ୍ରାଇମବ୍ରାଞ୍ଚ। ପ୍ଲସର 4 ଦିନ ପରେ ପାଇଖାନା ଟାଙ୍କିରୁ କାଗଜ ଟୁକୁରା ମିଳିଲା, ଗୋପାଳର ନାର୍କୋ ପଲିଗ୍ରାଫ ଟେଷ୍ଟ ହେଲା, ରିମାଣ୍ଡରେ ନେଇ ତନାଘନା କଲା। ହେଲେ 35 ଦିନ ପରେ ଫଳସୁନ, ହତ୍ୟା ପଛର କାରଣ ନେଇ ଚୁପ୍ କ୍ରାଇମବ୍ରାଞ୍ଚ ଏଡିଜି, ପ୍ରଶ୍ନ କଲେ ମୁହଁ ବୁଲାଇ ପଳାଉଛନ୍ତି ପୋଲିସ ଡିଜି, ଏଫବିଆଇ ତଦନ୍ତ କହି ଭୁଆ ବୁଲାଉଥିବା ଅଭିଯୋଗ ହେଉଛି। ଏପଟେ ଗୋପାଳକୁ ପାଗଳ ସଜାଇବାକୁ ବି ହୋଇଛି ବଡ଼ ଷଡ଼ଯନ୍ତ୍ର, ତା ଭିତରେ ତଦନ୍ତରେ ଶିଥିଳତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ନବ ଦାସଙ୍କ ଝିଅ ଦୀପାଲି ଦାସ। କହିଛନ୍ତି ତଦନ୍ତରେ ବହୁତ ସମୟ ହୋଇଛି, ହେଲେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ଅଛି। ଯେତେ ପର୍ଯ୍ୟନ୍ତ କ୍ରାଇମ ବ୍ରାଞ୍ଚ ତାର ଶେଷ ନିଷ୍ପତ୍ତି ଦେବନି ଆମେ କିଛି କହିପାରିବୁନି। ମୁଁ ଜାଣିଛି ବହୁତ ସମୟ ହେଇଛି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମର ପୁରା ଭରସା ଅଛି। ଗୋଟେ ମୁଖିଆ ଆମର MLA ମନ୍ତ୍ରୀଙ୍କୁ ଯଦି ଏପରି ଅବସ୍ଥା ସେମାନେ କରିଛନ୍ତି, ତାହେଲେ ଏଇଟା ଗୋଟେ CBI ତଦନ୍ତ ହେବାର ଜରୁରୀ ବୋଲି ଆମେ ମନେ କରୁଛୁ। କ୍ରାଇମବ୍ରାଞ୍ଚର ଯେନ୍ ରହିଛେ ଇନକ୍ୱାରି, କାହିଁକି ନା କାହିଁ ସେଇଟା ମାନେ ସନ୍ତୋଷଜନକ ନୁହେଁ, ଯାହା ଆମେ ଏବଂ ଅନେକ ରାଜନୈତିକ ଦଳର ଲୋକ ବା ପଶ୍ଚିମ ଓଡ଼ିଶାର ବା ଓଡ଼ିଶାର ବି ଅନେକ ଲୋକ ଦାବି କରୁଛନ୍ତି CBI ତଦନ୍ତ କରାଯାଉ। ପୂର୍ବରୁ କ୍ରାଇମବ୍ରାଞ୍ଚ ତଦନ୍ତ ନେଇ ପ୍ରଶ୍ନ ଉଠାଇଥିଲେ ବିରୋଧୀ, ଅଭିଯୋଗ କରିଥିଲେ ଏହା ଏକ ରାଜନୈତିକ ଷଡ଼ଯନ୍ତ୍ର। ବିରୋଧୀ ଦଳ ନେତା ଦାବି କରିଥିଲେ 5D ସଚିବ ଓ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ କଲ୍ ଡିଟେଲ୍ସ ଯାଞ୍ଚ ହେଉ। କଂଗ୍ରେସ ବି ସୁଶାନ୍ତ ସିଂଙ୍କୁ କରିଛି ଟାର୍ଗେଟ, ବିଜେପି ପୁଣି ଥରେ CBI ତଦନ୍ତ ଦାବି କରିଛି। ଦଳର ରାଜ୍ୟ ସଭାପତି ସମୀର ମହାନ୍ତି କହିଛନ୍ତି ସତକୁ ଘୋଡ଼ାଇବାକୁ ଚେଷ୍ଟା କରୁଛନ୍ତି ସରକାର। କଂଗ୍ରେସ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଛି। ରାଜନୈତିକ ଷଡ଼ଯନ୍ତ୍ର କଥା ହେଉଛି, ବ୍ୟବସାୟିକ ଷଡ଼ଯନ୍ତ୍ର କଥା ହେଉଛି, ଆଜି ପର୍ଯ୍ୟନ୍ତ ସେ ଦିଗରେ ତଦନ୍ତ ହେଉନାହିଁ। ସରକାର ଆକୁ ସତ୍ୟଟାକୁ କମ୍ବଳ ଘୋଡ଼େଇକି ଲୁଚେଇ ଦେବା ପାଇଁ ଚାହୁଁଛନ୍ତି, କିନ୍ତୁ ରାଜ୍ୟବାସୀଙ୍କର ଆଗ୍ରହ ଏ କଥାକୁ CBI ତଦନ୍ତକୁ ଦେଇ ନିଜର ସ୍ୱଚ୍ଛତା ପ୍ରମାଣ କରନ୍ତୁ। ଦୀପାଳି ଯେଉଁ ଷ୍ଟେଟମେଣ୍ଟ ଦେଇଛି, ତାଙ୍କ ହତ୍ୟା ତଦନ୍ତ ପୁରା ଧୀର ହୋଇଯାଇଛି, ସ୍ଥିର ହୋଇଯାଇଛି, ଭେଜାଲ ଜଣାପଡ଼ିଲା। ତାକୁ ଏ କେସ୍କୁ ଡ୍ରପ୍ କରିବା ମତଲବରେ ଆସି ପହଞ୍ଚିଲେଣି, କ୍ୟାଣ୍ଡିଡେଟ୍ଟାକୁ ପାଗଲ ବୋଲି କହିଲେଣି, ଚାରିଆଡ଼େ ଖାଲି ନାନାଦି ପ୍ରକାର ଚର୍ଚ୍ଚା, କିଏ କହୁଛି କୋଇଲା ଡିଲ୍, କିଏ କହୁଛି ଲୁହାପଥର ଡିଲ୍। ଏବେ ବଡ଼ ପ୍ରଶ୍ନ, କାହା ନିର୍ଦ୍ଦେଶରେ ତଦନ୍ତ ହେଉଛି ପାଟମଣା? କାହିଁକି CBI ତଦନ୍ତକୁ ଡର? ନବ ଦାସଙ୍କ ହତ୍ୟା ପଛର କାରଣ ସାମ୍ନାକୁ ଆସିବ ନା ଘଣ୍ଟ ଘୋଡ଼ା ଅଭିଯାନରେ ଲୁଚିଯିବ? ଭୁବନେଶ୍ୱର ଦିବ୍ୟଜ୍ୟୋତି ମହାନ୍ତି, କଟକରୁ ଇମ୍ରାନ୍ ଖାନ୍ଙ୍କ ସହ ଝାରସୁଗୁଡ଼ାରୁ ରବି ନାରାୟଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।